ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆକ୍ଚୁଆଲି ମୁଁ ଘରେ ରହି ରହି ପୁରା ବୋର୍ ହେଇଗଲିଣି। ଭାବୁଛି ଟିକେ କୁଆଡ଼େ ବୁଲିତେ ଯିବେ। ହଁ, ମାର୍କେଟ। ମାର୍କେଟ ଯିବା ପାଇଁ ତ ଆପଣମାନଙ୍କୁ କହିଦେଲି। ମାନେ ମାର୍କେଟ ଯିବାର ମୋର ବହୁତ ସାରା ରିଜନ୍ ବି ଅଛି। ଆପଣ ଖାଲି ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ପୁରା ରେଡ଼ି ହେଇକି ପଳେଇ ଆସେ। ଆସିସାରିଲା ପରେ ତଥାପି କହିବିନି। ମାର୍କେଟରେ ମୋର ଯେତିକି ସବୁ କାମ ଅଛି, ସାରିକି ଆସିକି ଆପଣମାନଙ୍କ ସହିତ ସେୟାର କରିବି କ'ଣ ପାଇଁ ମାର୍କେଟ ଯାଇଥିଲି। ବାସ୍, ଏବେ ଖାଲି ମୋର ଟିକେ ରେଡ଼ି ହେବାର ଅଛି। ହଁ ସାଙ୍ଗମାନେ, ମୁଁ ଆଜି ସାଇକ୍ଲିଂ କଲାବେଳେ ଟୋଟାଲି ଭିଡ଼ିଓ କରିବିନି। ଯିବି, ଆସିବି, କ'ଣ ପାଇଁ ଯାଇଥିଲି କହିବି ସବୁ, ବାସ୍। ଫାଇନାଲି ସାଙ୍ଗମାନେ, ମାର୍କେଟ ଯିବା ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ଖାଲି ମାର୍କେଟ ମାନେ ଯିବି ଆଉ ଆସିବା। କ'ଣ ପାଇଁ ଯାଇଥିଲି, ଆପଣମାନଙ୍କ ସହିତ ମୁଁ ସେଇଟା ନିଶ୍ଚୟ ସେୟାର କରିବି। ଏବେ ରହୁଛି। ଫାଇନାଲି ସାଙ୍ଗମାନେ, ମୁଁ ମୋ ବାହାନକୁ ନେଇକି ଚାଲିଗଲି ଏନ୍ଏଚ୍ରେ। ସାଙ୍ଗମାନେ, ମୁଁ ଆସିଥିଲି, ଏଇ କାମଟା ମୋର ଫାଷ୍ଟ ଥିଲା, ପଇସା ଉଠେଇବାଟା। ଦେଖିବା କେତେ ପଇସା ଉଠୁଛି। ଦେଖନ୍ତୁ, ଖଟ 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 ହେଇକି କେମିତି ଆସୁଛି ପଇସା ଗୁଡ଼ାକ। ଆସିଗଲା ଏତେ ସାରା ପଇସା। ସାଙ୍ଗମାନେ, ମୁଁ ତ ପଳେଇ ଆସିଲି ମାର୍କେଟରୁ। ମୋ ଫେସ୍ ଦେଖିକି କିଛି ଜାଣିପାରୁଛ ନା? ଖୁସି ଅଛି ବା। ସେ ଯେଉଁ ଏଟିଏମ୍ ପାଖରୁ ଦେଖିଲେ ଠନ୍ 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 ଉଠେଇନି, ସେଇଟା ଆକ୍ଚୁଆଲି ମୋର ଉପରି ମାଲଟା। ସେଇଟା କେଉଁ ମାଲଟା ମୁଁ କହିବିନି। ୟୁଟ୍ୟୁବ୍, ୟୁଟ୍ୟୁବ୍ ନୁହଁ ମ, ଏଇଟା ହେଉଛି ଆମ ନବୀନ ଜେଜେ ଦେଇଛନ୍ତି ବା +2 ଛୁଆମାନଙ୍କୁ ସ୍କଲାରସିପ୍ 5000 ଲେଖାଏଁ। ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିନଥିଲି, ଏଇଟା ହେଉଛି ସେକେଣ୍ଡ ଇୟର୍ର ପଇସାଟା। ଫାର୍ଷ୍ଟ କାମଟା ଆପଣମାନଙ୍କ ସହିତ ପୁରା ସେୟାର କରିଦେଲି। ସେକେଣ୍ଡ କାମ ହେଲା ଟିଭିର ରିଚାର୍ଜ ପାଇଁ ଯାଇଥିଲି ସାଇବର କ୍ୟାଫ୍, ସେଟା ସରିଗଲା। ଥାର୍ଡ଼ କାମ ହେଲା ମୋ ସାନ ଭଉଣୀ ଦେହଟା ଭଲ ନାହିଁ, ତା ପାଇଁ ଯାଇଥିଲି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିବା ପାଇଁ। ଫୋର୍ଥ କାମ ହେଲା ପରିବା ଆଣିବା ପାଇଁ ଯାଇଥିଲି, ଯେହେତୁ ବହୁତ ସିଝା ଖାଉଛି ନା, ତା ପାଇଁ ସବୁ ରକମର ପରିବା ସିନା ମୁଁ ନେଇକି ଆସୁଛି। ଦେହଟା ତାର ସିନା ଜମାରୁ ବି ଭଲ ନାହିଁ, ତାକୁ ଟିକେ ଏବେ ସିଝା ଦରକାର। ଏବେ ବାକି ରହିଲା ଫିଫ୍ଥ, ସେଟା ଜଲ୍ଦି ଜଲ୍ଦି କରିଦେଉଛି। ଫିଫ୍ଥରେ ମୁଁ ଯାଇଥିଲି ଚିକେନ୍ ଆଣିବା ପାଇଁ। ରୋଡ଼ କ୍ଲିଅର୍ କରି କରିକି ମୁଁ ସବୁ ଆଜି କାମ ଗୁଡ଼ା କରୁଛି। ଫାର୍ଷ୍ଟ ଏଟିଏମ୍, ସେକେଣ୍ଡରେ ଟିଭି ରିଚାର୍ଜ, ଥାର୍ଡ଼ରେ ଝିଅର ମେଡ଼ିସିନ, ଫୋର୍ଥରେ ବୋଉର ପରିବା ନେଇକି ଆସିଲି, ଯେହେତୁ ତା ଦେହ ଭଲ ନାହିଁ, ଆପଣ ତ ଜାଣିଛନ୍ତି ନା, ସେ ସିଝା ଖାଉଛି। ଆଉ ଫିଫ୍ଥରେ ମୋର ଚିକେନ୍ ନେଇକି ଆସିଲି, ଯେହେତୁ ଆଜି ସଣ୍ଡେ ମାନେ ଫନ୍ ଡେ, ଚିକେନ୍ ଡେ। ଆଉ ସତ କଥା ସାଙ୍ଗମାନେ, ଆଜି ସାଇକେଲ ନେଇକି ଆସୁ ଆସୁ ବହୁତ ଲେଟ୍ ହେଇଗଲା। ପୁରା ରାତି ହେଇଯାଇଥିଲା ନା, ଡର ଲାଗିଲା ମୋତେ ଭାରି ଆସିବା ପାଇଁ। ଆପଣମାନେ ତ ଜାଣିଥିବେ, ମାନେ ରଙ୍ଗ ସାଇଡ଼୍ରେ ଗଲେ କେତେ ଡର ଲାଗୁଥିବ। ସାଇକେଲ ନେଇକି ଯାଉଥିବେ ଏକୁଟିଆ, ଗାଡ଼ି ଗୁଡ଼ା ଖାଲି ଏପଟ ସେପଟ ଏପଟ ସେପଟ ହେଇକି ସାଙ୍ଗେ ସାଙ୍ଗେ ହେଇକି ଆସୁଥିବ। ବହୁତ ଡର ଲାଗେ ମୋତେ, ସତ କଥା, ମାନେ ଟିକେ ରାତି ହେଇଗଲେ ଘରକୁ ଆସିବା ପାଇଁ। କ'ଣ କରିବା? ଆପଣମାନେ ତ ଜାଣିଛନ୍ତି ମୋର ଭାଇ ନାହାନ୍ତି। ମୁଁ କହିନି କେବେ, କିନ୍ତୁ ମୁଁ ସର୍ଟ ଭିଡ଼ିଓରେ ଗୋଟେ ପକାଇଥିଲି। ମୋର ଭାଇ ନାହାନ୍ତି, ତ ଆମେ ଚାରି ଭଉଣୀ, ସବୁକିଛି ନିଜେ ନିଜେ ମ୍ୟାନେଜ୍ କରିବାକୁ ପଡ଼ିବ। ବାପା ବି ନଥିଲେ ଘରେ, ତାଙ୍କ କାମରେ ଯାଇଥାନ୍ତି। ସାଙ୍ଗମାନେ, ଶୁଣିଲେ ତ ଆଜିର ଷ୍ଟୋରି, ମାନେ ମାର୍କେଟକୁ ଯିବାକୁ ନେଇ ଆସିବା ପର୍ଯ୍ୟନ୍ତ ସବୁକିଛି ଆଜି ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ସେୟାର କରିଦେଲି ନୁହେଁ, କରିଦେଉଛି ଏବେ। ଯେହେତୁ ମୁଁ ଆପଣମାନଙ୍କ ସହିତ ମିଶି ନଥିଲି କି ଜାଣିନଥିଲି କ'ଣ କେମିତି ସେୟାର କରିବି, ତ ଜାଣିଗଲିନି ନା, ସବୁକିଛି ଆଜି ଆପଣମାନଙ୍କ ସହିତ ସେୟାର କରିଦେଲି। ମାନେ ମୁଁ କେମିତି, ମୋ ଲାଇଫଷ୍ଟାଇଲଟା କ'ଣ, ଘରେ କିଏ ଅଛନ୍ତି କି ନାହିଁ, ମୋତେ କେତେ କାମ କରିବାକୁ ପଡ଼େ, ବାସ୍ ଏଇଗୁଡ଼ାକ ହିଁ ସବୁ। ଭାବୁଛି ଭଲ ଲାଗିଥିବ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ମୋର ଏଇ ଭିଡ଼ିଓଟା, ମାନେ ସର୍ଟ ଷ୍ଟୋରିଟା ନିହାତି ଭାବରେ ଭଲ ଲାଗିଥିବ। ଯଦି ବି ନ ଲାଗିଥିବ, କହିବେନି ଭଲ ଲାଗୁନି, ଭଲ ଲାଗୁଛି ବୋଲି କହିବେ, ମନଟା ଖରାପ ହୋଇଯିବ ମୋର। ଆଉ ଏତିକିରେ ହିଁ ମୁଁ ଆଜି ଭିଡ଼ିଓ ଶେଷ କରିବି। ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ କହିବେନି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ମୋର ପାଟି ଲାଗେ ଟିକେ, ମୁଁ ଏବେଠୁ କହିଦେଉଛି। ଏବେଠୁ ନୁହେଁ, ମୁଁ ଆଗରୁ ବି କହିଛି, ମୋ ପାଟି ଲାଗେ, ପ୍ଲିଜ୍ ମାଇଣ୍ଡ କରିବେନି ସାଙ୍ଗମାନେ। ସାଙ୍ଗମାନେ, ଆଉ ଟିକେ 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 ଗୋଟେ ମାନେ କ୍ୱେଶ୍ଚନ୍ ଆନ୍ସର୍ ତ ଏଇ ଯେଉଁ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି, ସେଇଟା କେମିତି କରନ୍ତି? ମାନେ ଭିଡ଼ିଓ ବି ସବୁ କ'ଣ ଏଡ଼ିଟ୍ କରନ୍ତି, ସେଇଟା କେମିତି କରନ୍ତି, ସେଇଟା ମୁଁ ଜାଣିନି। ବାସ୍, ମୁଁ ଖାଲି ଏତିକି ଜାଣିଛି, ଭିଡ଼ିଓ କରିଦେବି ଗୋଟେ ପାର୍ଟ, ଗୋଟେ ପାର୍ଟ, ଗୋଟେ ପାର୍ଟ, ତାପରେ ତାକୁ ଜଏଣ୍ଟ କରିକି ପୁରା ଗୋଟେ ଲଙ୍ଗ୍ ଭିଡ଼ିଓଟେ କ୍ରିଏଟ୍ କରିବି। ସେତିକି ହିଁ ମୁଁ ଜାଣିଛି, ନହେଲେ ମୁଁ ଆଉ କିଛି ଜାଣିନି ଏଡ଼ିଟ୍ ଫେଡ଼ିଟ୍ କି କଣ୍ଟେଣ୍ଟ କ୍ରିଏଟ୍ କରିବା। ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଆପଣମାନେ ଯଦି ଜାଣିଯିବେ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ରଖୁଛି।